ଅନ୍ତର୍ଜାତୀୟ ପଡ଼ିଆରେ ଆଉ ଦେଖିବାକୁ ମିଳିବନି କୁଲ୍ କ୍ୟାପ୍ଟେନ୍ ସୁନିତା ଲାକ୍ରାଙ୍କୁ। ବିଧିବଦ୍ଧ ଭାବେ ସେ ଅବସର ଘୋଷଣା କରିଛନ୍ତି। ଆହତ ସମସ୍ୟା କାରଣରୁ ତାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରିବାକୁ ଡାକ୍ତର କହିଛନ୍ତି, ତେଣୁ ଅବସର ନେବାର ଏହା ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ସୁନିତାଙ୍କ କୋଚ୍। ସିନିୟର ପିଲା ହିସାବରେ ଯେଉଁ ମେଣ୍ଟେନ୍ କରିବା କଥା, ମାନେ ପିଲା ହିସାବରେ ସେଠି ମେଣ୍ଟେନ୍ କଲା, ଅଲମ୍ପିକ୍ ବି ଖେଳିଲା। ବର୍ତ୍ତମାନ ତା'ର ଯେଉଁ ଫିଜିକାଲ ଅନଫିଟ୍ ଅଛି, ନିର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏ ଛଅ ମାସ ଭିତରେ ଯେଉଁ ଆମର ଅଛି ଅଲମ୍ପିକ୍ଟା, ସେ ଦେଖିଲା ଯେ ମୁଁ ସେଥିରେ ବୋଧେ ମାନେ ଫିଟ୍ ହେଇପାରିବିନି। ତାଙ୍କର ଦୁଇ ଗୋଡ଼ ଅପରେସନ୍ ହେଇଥିଲା ଆଣ୍ଠୁରେ, ହେଉଛି 4-5 ମାସ ହେଉଛି, ଆଉ ଏତେ 4-5 ମାସରେ ସେ ଫିଟ୍ ହୋଇପାରିଲେ ନାହିଁ, ସେଥିପାଇଁ ବୋଧହୁଏ ମନସ୍ଥ କରିଥିବେ ମୁଁ ଆଉ ଆଗକୁ ଖେଳିପାରିବା ପାଇଁ। ସୁନିତା 2008 ମସିହାରୁ ଜାତୀୟ ଦଳର ସଦସ୍ୟ ଭାବେ ହକି ଖେଳି ଆସୁଥିଲେ। ଜଣେ ଦକ୍ଷ ରକ୍ଷଣ ଭାଗ ଖେଳାଳି ଭାବେ ଭାରତୀୟ ମହିଳା ହକି ଦଳରେ ତାଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। 140ରୁ ଅଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ସୁନିତା 2018 ଏସିଆନ୍ ଚାମ୍ପିଅନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ପାଇଁ ରୌପ୍ୟ ପଦକ ଆଣିଥିଲେ। 2016 ରିଓ ଅଲମ୍ପିକ୍ସ ଖେଳିଥିବା ସୁନିତା ଟୋକିଓ ପାଇଁ ସଜବାଜ ଆରମ୍ଭ ମଧ୍ୟ କରିଥିଲେ, ହେଲେ ତାଙ୍କ ସହିତ ସବୁକିଛି ଠିକ୍ ହେଲା ନାହିଁ। ସେଇ ଟାଇପ୍ର ସେତିକି ଷ୍ଟାଣ୍ଡାର୍ଡ଼ର ପିଲା ଗୋଟେ ବର୍ତ୍ତମାନ ତାକୁ ରିପ୍ଲେସ୍ କରିବା ଲାଗି ଦରକାର, ଯେ କି ମାନେ ତାକୁ ରିପ୍ଲେସ୍ କରିପାରିବ। ମୁଁ ତ ଭାବୁଛି କାହିଁକି ରିପ୍ଲେସ୍ କରିପାରିବେ ନାହିଁ, କିନ୍ତୁ ତଥାପି ଆମେ ଆଶା କରିବା କଥା ଯଦି ସିଏ ଆଉ ଥରେ ରିକଭରି ହୁଏ, ସିଏ ଆଉ ଥରେ ପୁଣି ଇଣ୍ଟରନ୍ୟାସନାଲ୍ ଫିଲ୍ଡରେ ପଶୁ। ଆଉ ଏମିତି କିଛି ଅଭିମାନର କଥା ନାହିଁ, ତାଙ୍କର ନିଶ୍ଚିତ ଆଘାତଜନିତ ସମସ୍ୟା ଅଛି, ସେଥିରେ ସେ ମୁକୁଳି ପାରିନାହାନ୍ତି, ଏଣୁ ସେ ଆଗକୁ ଖେଳୁନାହାନ୍ତି ବୋଲି ମୁଁ ଭାବୁଛି। ଟୋକିଓ ଅଲମ୍ପିକ୍ସ ପାଇଁ 25 ଜଣିଆ ସମ୍ଭାବ୍ୟ ଭାରତୀୟ ମହିଳା ଦଳ ଘୋଷଣା ହେବାର ଅଛି। ଆହତ କାରଣରୁ ସମ୍ଭାବ୍ୟ ତାଲିକାରେ ସୁନିତା ସ୍ଥାନ ପାଇବେ ନାହିଁ। କ୍ରୀଡ଼ାର ଏହି ମହାକୁମ୍ଭରେ ସାମିଲ ହେବାର ସୁଯୋଗ ହରାଇବା ଭୟ ତାଙ୍କୁ ଅବସର ନେବାକୁ ବାଧ୍ୟ କରିଛି, ତେବେ ଜାତୀୟ ସ୍ତରରେ ତାଙ୍କ ପ୍ରଦର୍ଶନ ଜାରି ରହିବ। ସୁନ୍ଦରଗଡ଼ରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।